ସକାଳ ବ୍ରସ୍ କରିବା ପରେ କ'ଣ ନାଇଁ ତ ଗୋଟେ କଫି ପିଇଥିଲି ଭୋକ କରୁଛି ପ୍ରବଳ ହେଲାଣି 12ଟା ହେଇଗଲାଣି ବର୍ତ୍ତମାନ ଜାଣିଛ ନା ଭିଉଟା ଦେଖିପାରୁଛି ଆପଣମାନେ କେମିତି ବାବା ଏଇଠି ଅଛନ୍ତି ତ୍ରିଶୂଳ ଧରିକି ଦେଖିପାରୁଛି ଆପଣ ବସ୍ରେ ବସି ବୋଲି ଦେଖିପାରୁଛି ଏବେ ଫ୍ୟାନ୍ଟା ଟିକେ ହେଉଛି ଆଉ ଜଣେ ଓଡ଼ିଶାର ଭାଇ ମିଳିଛନ୍ତି ଓଡ଼ିଶାର ଭାଇ କେଉଁ ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଓଡ଼ିଶା ଭାଇ ଏଇଠି ବସ୍ରେ ସେଠି ମୁଁ ଦେଖିଥିଲି ଥରେ ଯୋଗୀନାଥ ବାବା କହୁଥିବ ଭୋଲେନାଥ ଯିବା ଦେଖିଛି ତମକୁ ସେଠି ଫଟୋ ଉଠେଇଥିଲା ତମେ ନା ମୋ ବ୍ୟାଗ୍ ମୁଁ ଯେଉଁଠି ବ୍ୟାଗ୍ ରଖିଥିଲି ସେଇଠି ତମେ ଫଟୋ ଉଠେଇବ ହଁ ଦେଖିଛି ତାପରେ ଏଠି ବସ୍ରେ ଦେଖା ହେଲା ସେ କହିଲେ ମୁଁ ପଚାଶ ହିନ୍ଦୀରେ ବର୍ଷ କଥା ହେଲେ ତାପରେ ମୁଁ କହିଲି ହେଲି ବୋଲା ପରା ସେଇଥିପାଇଁ ପଚାରିବାକୁ ତ କହିଲେ ଓଡ଼ିଶାର ଆଉ ଯାଉଛି ମୁଁ ଘରକୁ ଯିବି ସିଏ ଗୋଟେ କାମ କରିବାକୁ ଯିବ ଆଉ ଏଠି ବସ୍ରେ ଦେଖା ଦେଖି ହେଇଗଲା ଆଉ